ଭଙ୍ଗ ହେବନି ବର୍ଷ ବର୍ଷର ପରମ୍ପରା। ରୀତିନୀତି ଅନୁସାରେ ହେବ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ହାଇକୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ସିଲଭର ସିଟି କଟକରେ କଟକଣାରେ ଅନୁଷ୍ଠିତ ହେବ ଦୁର୍ଗା ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ମାଙ୍କର ପୂଜା ବିଧି ସମ୍ପନ୍ନ ହେବ। ଦଶହରା ପାଇଁ ଦିନ ପାଖେଇ ଆସୁଥିବା ବେଳେ ନଦୀରୁ କେବଳ ମାଟି ଉଠାଯାଇଛି। ଅଧିକାଂଶ ମଣ୍ଡପ ପୂଜା ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ। ତେବେ ହାଇକୋର୍ଟଙ୍କ ଏହି ରାୟ ଆଜି ପୂଜା କମିଟିକୁ ଆଶ୍ୱସ୍ତି ପ୍ରଦାନ କରିଛି। ପୂଜା ହେବା ନେଇ କଟକ ମହାନଗର ପୂଜା କମିଟି ଏବଂ ଶାନ୍ତି କମିଟି ସହ ଆଲୋଚନା ସରିଛି। ସବୁକିଛି କଟକଣା ଭିତରେ ସମ୍ପାଦନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ହିୟରିଂରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା କୋର୍ଟକୁ ଜଣାଇଲେ ସେ କଲେକ୍ଟରଙ୍କୁ ଇନ୍ଷ୍ଟ୍ରକ୍ସନ୍ ପାଇଛନ୍ତି ମୂର୍ତ୍ତି ଯେମିତି ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ, ଆଉ ପୂଜା ଯେମିତି ହେଉଥିଲା ପୂଜା ହେବ, କୌଣସି ଗ୍ୟାଦରିଂ ହେବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସେ ଅନୁସାରେ ବେଶୀ ଗ୍ୟାଦରିଂ ହେବ ନାହିଁ, ପୂଜା ହେବ, ସେ କୋଭିଡ଼ ଗାଇଡ଼ଲାଇନ୍ ନିବସାଣି ହେବ। ନିଶ୍ଚିତ ଭାବେ ଆପାତତ ଯାହା ଲକ୍ଷଣ ଦେଖାଦେଲାଣି ଯେ କଟକରେ ଦୁର୍ଗା ପୂଜା ହେବ, କୋଭିଡ଼ କଟକଣା ଭିତରେ ପୂଜା ହେବ। ମିଟିଂ ଗୋଟେ କୋଅର୍ଡିନେସନ୍ ମିଟିଂ ଥିଲା ଯା ଭିତରେ କି ପ୍ରତ୍ୟେକ ଆସ୍ପେକ୍ଟ ପୂଜାର କ'ଣ କ'ଣ ହେବ, କୋଭିଡ଼ ସିଚୁଏସନ୍ରେ କେମିତି ଆମେ ସେଫଲି ପୂଜା କରାଇ ପାରିବୁ ସେଇଟା ଉପରେ ଆଲୋଚନା ହେଲା। ଆର୍ ଗୋଟେ କନ୍ସେଣ୍ଟ ବିଲ୍ଡିଂ ଆପ୍ରୋଚ୍ ନେଇକି ସମସ୍ତେ ରେସ୍ପନ୍ସିବିଲି ତାଙ୍କର ମତ ରଖିଲେ। ଏପଟେ ଭୁବନେଶ୍ୱରରେ ପୂଜା ପାଇଁ ଅନୁମତି, ସ୍ମାର୍ଟ ସିଟିରେ ନିରାଡମ୍ବର ଭାବେ ପାଳନ ହେବ ମାଙ୍କ ପୂଜା। ବିନା ତୋରଣ ଓ ବିନା ସାଜସଜ୍ଜାରେ କେବଳ ମଣ୍ଡପରେ ମା ଦୁର୍ଗତୀ ନାସିନୀ ଦୁର୍ଗାଙ୍କର ପୂଜା କରାଯିବ। ମଣ୍ଡପରେ 10ରୁ ଅଧିକ ପୂଜା କମିଟି ସଦସ୍ୟ ସାମିଲ ହୋଇପାରିବେ ନାହିଁ କି ଭକ୍ତମାନେ ମାଙ୍କୁ ପୂଜା କରିବା ପାଇଁ ମଣ୍ଡପକୁ ଆସିପାରିବେ ନାହିଁ। ଏନେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ରାବଣ ପୋଡ଼ି ନ କରିବାକୁ ନିଷ୍ପତ୍ତି ହୋଇଛି। ଏପରିକି ଆଡମ୍ବରପୂର୍ଣ୍ଣ ଭସାଣି ଉତ୍ସବ କରାଯିବ ନାହିଁ। ପୂଜା କମିଟି ସଦସ୍ୟମାନେ ଚାନ୍ଦା ଆଦାୟ କରିପାରିବେ ନାହିଁ। କଟକର ଦୁଇ ପୂଜା କମିଟି ଏବଂ ଭୁବନେଶ୍ୱର ପୂଜା କମିଟି ସମସ୍ତେ ଏକମତ, ଏ ବର୍ଷ ଆମେ ଅଲଗା ଭାବରେ କରିବୁ, ସୀମିତ ଆକାରରେ କରିବୁ, ପାରମ୍ପରିକ ସେବା କାର୍ଯ୍ୟକ୍ରମ ପୂଜାର କାର୍ଯ୍ୟକ୍ରମ ରହିବ କିନ୍ତୁ ଭିଡ଼ ଜମିବ ନାହିଁ। ଆଶା ଓ ଆଶଙ୍କାରେ ପୁନଃଛେଦ, ନିରାଡମ୍ବର ଭାବେ ଟ୍ୱିନ୍ ସିଟିରେ ପାଳନ ହେବ ଦୁର୍ଗା ପୂଜା। କଟକଣା ଭିତରେ ପୂଜା ଆୟୋଜନ କରିବେ ପୂଜା କମିଟି। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।